ପିଲାମାନେ, ଶୁଭ ସକାଳ। ଏହି ଚିତ୍ରଟି ହେଉଛି ଥର୍ମୋମିଟର। ଏହି ଥର୍ମୋମିଟର ଦ୍ୱାରା ଶରୀରର ତାପମାତ୍ରା ଜାଣି ହୁଏ। ଥର୍ମୋମିଟରରେ ପାରଦ ନାମକ ଏକ ତରଳ ଧାତୁ ଥାଏ। ଏହି ଧାତୁ ତାପ ପାଇଲେ କାଚ ନଳୀ ଦେଇ ପ୍ରସାରିତ ହୁଏ ଏବଂ ଏହାକୁ ଆମେ ବାହାର ପଟୁ ଦେଖି ଶରୀରର ତାପମାତ୍ରା ଜାଣିପାରୁ। ଥର୍ମୋମିଟରରେ ଦୁଇଟି ସ୍କେଲ୍ ଥାଏ। ଗୋଟିଏ ହେଉଛି ସେଣ୍ଟିଗ୍ରେଡ୍ ସ୍କେଲ୍, ଅନ୍ୟଟି ହେଉଛି ଫାରେନହାଇଟ୍ ସ୍କେଲ୍। ସେଣ୍ଟିଗ୍ରେଡ୍ ସ୍କେଲ୍ରେ 35 ଡିଗ୍ରୀ ସେଣ୍ଟିଗ୍ରେଡ୍ରୁ 43 ଡିଗ୍ରୀ ସେଣ୍ଟିଗ୍ରେଡ୍ ପର୍ଯ୍ୟନ୍ତ ରହିଛି ଏବଂ ଫାରେନହାଇଟ୍ ସ୍କେଲ୍ରେ 94 ଡିଗ୍ରୀ ଫାରେନହାଇଟ୍ରୁ 110 ଡିଗ୍ରୀ ଫାରେନହାଇଟ୍ ପର୍ଯ୍ୟନ୍ତ ରହିଛି। ଏଥିରେ ପ୍ରତି ଡିଗ୍ରୀକୁ 10 ଭାଗରେ ବିଭକ୍ତ କରାଯାଇଥାଏ, କିନ୍ତୁ ସେଣ୍ଟିଗ୍ରେଡ୍ ସ୍କେଲ୍ରେ ପ୍ରତି ଡିଗ୍ରୀକୁ 10 ଭାଗରେ ବିଭକ୍ତ କରାଯାଇଛି ଏବଂ ଫାରେନହାଇଟ୍ ସ୍କେଲ୍ରେ ପ୍ରତି 2 ଡିଗ୍ରୀକୁ 10 ଭାଗରେ ବିଭକ୍ତ କରାଯାଇଛି। ଏଠାରେ ଗୋଟିଏ ତୀର ଚିହ୍ନ ଅଛି। ଏହି ତୀର ଚିହ୍ନ ହେଉଛି 98.4 ଡିଗ୍ରୀ ଫାରେନହାଇଟ୍ ବା 37 ଡିଗ୍ରୀ ସେଣ୍ଟିଗ୍ରେଡ୍। ଏହା ହେଉଛି ଆମ ଶରୀରର ସାଧାରଣ ତାପମାତ୍ରା। ଏହାକୁ ନାଲି ରଙ୍ଗ ଦ୍ୱାରା ଚିହ୍ନିତ କରାଯାଇଛି। ଏହି ଥର୍ମୋମିଟର ବ୍ୟବହାର କରିବା ପାଇଁ କିଛି ନୀତି ନିୟମ ରହିଛି। ସେଗୁଡ଼ିକ ହେଲା, ଥର୍ମୋମିଟରକୁ ବ୍ୟବହାର କରିବା ପୂର୍ବରୁ ଓ ପରେ ଭଲ ଭାବେ ଧୋଇଦେବା। ଥର୍ମୋମିଟରର ଉପର ମୁଣ୍ଡକୁ ଧରି ଆସ୍ତେ ଆସ୍ତେ ଝାଡ଼ିଦେବା, ଯେପରି ପାରଦ ସ୍ତମ୍ଭ ତଳକୁ ଖସି ଆସିବ। ଜ୍ୱରକୁ ମାପିବା ପାଇଁ ଥର୍ମୋମିଟରକୁ ଜିଭ ତଳେ ବା କାଖ ସନ୍ଧିରେ 2 ମିନିଟ୍ ପର୍ଯ୍ୟନ୍ତ ରଖାଯାଏ। 2 ମିନିଟ୍ରୁ କମ୍ ସମୟ ରଖିଲେ ଶରୀରର ତାପମାତ୍ରା ଠିକ୍ ଭାବେ ଜଣାପଡ଼େ ନାହିଁ। 2 ମିନିଟ୍ ପରେ ଥର୍ମୋମିଟରକୁ କାଢ଼ି ପାରଦ ସ୍ତମ୍ଭ କେତେ ଦୂର ଯାଇଛି, ତାହା ଦେଖି ତାପମାତ୍ରା ଜାଣିବା। ଏହା ଥିଲା ଥର୍ମୋମିଟର ଓ ତା'ର ବ୍ୟବହାର। ଆମେ କ'ଣ କ'ଣ ଶିଖିଲା, ସେ ବିଷୟରେ ଆସ ଜାଣିବା। ଏହା ଥିଲା ବିଷୟ ବିଜ୍ଞାନ, ଶ୍ରେଣୀ ପଞ୍ଚମ, ଥର୍ମୋମିଟର ଓ ତା'ର ବ୍ୟବହାର। ଥର୍ମୋମିଟର ଶରୀରର ତାପମାତ୍ରା ଜାଣିବା। ଥର୍ମୋମିଟରରେ ପାରଦ ନାମକ ଏକ ତରଳ ଧାତୁ ଥାଏ। ଏହି ଧାତୁ ତାପ ପାଇଲେ କାଚ ନଳୀ ଦେଇ ପ୍ରସାରିତ ହୋଇ ଉପରକୁ ଉଠିଯାଏ। ଏହାକୁ ଆମେ ବାହାର ପଟୁ ଦେଖି ଶରୀରର ତାପମାତ୍ରା ଜାଣିପାରୁ। ଥର୍ମୋମିଟରରେ ବ୍ୟବହୃତ ସ୍କେଲରେ 98 ଡିଗ୍ରୀ ଫାରେନହାଇଟ୍ ଚିହ୍ନ ଠାରୁ 110 ଡିଗ୍ରୀ ଫାରେନହାଇଟ୍ ଚିହ୍ନ ପର୍ଯ୍ୟନ୍ତ ଲେଖାଯାଇଥାଏ। ପୁଣି ପ୍ରତି ଡିଗ୍ରୀକୁ 10 ଭାଗରେ ବିଭକ୍ତ କରି ଚିହ୍ନିତ କରାଯାଇଥାଏ। ଆମ ଶରୀରର ସାଧାରଣ ତାପମାତ୍ରା ହେଉଛି 37 ଡିଗ୍ରୀ ସେଣ୍ଟିଗ୍ରେଡ୍ ବା 98.4 ଡିଗ୍ରୀ ଫାରେନହାଇଟ୍। ଏହାକୁ ନାଲି ରଙ୍ଗ ଦେଇ ଥର୍ମୋମିଟରରେ ଚିହ୍ନିତ କରାଯାଇଥାଏ। ଥର୍ମୋମିଟରର ବ୍ୟବହାର। ଥର୍ମୋମିଟରର ବ୍ୟବହାର କରିବା ପୂର୍ବରୁ ଓ ପରେ ଭଲ ଭାବେ ପାଣିରେ ଧୋଇଦେବା। ଥର୍ମୋମିଟରର ଉପର ମୁଣ୍ଡକୁ ଧରି ଆସ୍ତେ ଆସ୍ତେ ଝାଡ଼ିଦେବା, ଯେପରି ପାରଦ ସ୍ତମ୍ଭ ତୀର ଚିହ୍ନ ତଳକୁ ଖସି ଆସିବ। ଜ୍ୱର ମାପିବା ପାଇଁ ଥର୍ମୋମିଟରକୁ ଜିଭ ତଳେ ବା କାଖ ସନ୍ଧିରେ 2 ମିନିଟ୍ ପର୍ଯ୍ୟନ୍ତ ରଖିବା। 2 ମିନିଟ୍ରୁ କମ୍ ସମୟ ରଖିଲେ ଶରୀରର ତାପମାତ୍ରା ଠିକ୍ ଭାବେ ମପା ଯାଇପାରିବ ନାହିଁ। 2 ମିନିଟ୍ ପରେ ଥର୍ମୋମିଟରକୁ କାଢ଼ି ପାରଦ ସ୍ତମ୍ଭ କେତେ ଦୂର ପ୍ରସାରିତ ହୋଇଛି, ତାହା ଦେଖି ତାପମାତ୍ରା ଜାଣିବା। ଆଜିକାଲି ଶରୀରର ତାପମାତ୍ରା ଜାଣିବା ପାଇଁ ଡିଜିଟାଲ ଥର୍ମୋମିଟର ବାହାରିଲାଣି। ଏହାଦ୍ୱାରା ସହଜରେ ଶରୀରର ତାପମାତ୍ରା ମପାଯାଇ ପାରୁଛି। ଥର୍ମୋମିଟରରେ ଦୁଇଟି ସ୍କେଲ୍ ଥାଏ। ଗୋଟିଏ ହେଉଛି ଫାରେନହାଇଟ୍ ସ୍କେଲ୍, ଅନ୍ୟଟି ହେଉଛି ସେଣ୍ଟିଗ୍ରେଡ୍ ସ୍କେଲ୍। ଏହି ଥର୍ମୋମିଟର ଗାଲିଲିଓ 1593 ମସିହାରେ ଉଦ୍ଭାବନ କରିଥିଲେ।